Hello friend, welcome to my channel. ମୁଁ ବିଶ୍ୱଦି। ଆଜି ଆପଣଙ୍କୁ କହିବି ଯେ ଓନିଅନ୍ କିପରି କାଟିବେ। ଓନିଅନ୍ର କିଛି ଟିପ୍ସ ଦେବି, କିଛି ବେସିକ୍ ନଲେଜ୍ ଦେବି, ଯେଉଁଥିରେ ଆପଣଙ୍କ ବହୁତ ଫାଷ୍ଟ କାଟିପାରିବେ ଓନିଅନ୍ ଆଉ ଆପଣ ସେଫ୍ଟିର ସହିତ ବି କାଟିପାରିବେ। ये तो लेटेस्ट न्यूज है। ଫାଷ୍ଟ ଦେଖନ୍ତୁ କିପରି ନାଇଫ୍ ଧରିବେ। ନାଇଫ୍ଟାକୁ ପ୍ରଥମେ ଦେଖନ୍ତୁ, ମୁଁ ସ୍ଲୋ ମୋସନରେ ଦେଖାଉଛି। ସିମ୍ପଲ୍ ଭାବରେ ଦେଖନ୍ତୁ, ନାଇଫ୍ଟାକୁ ଏଇଭଳିଆ ଭାବରେ ଧରିବେ। ଯଦି ଭଲସେ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ରିଭର୍ସ କରିକି ବି ଦେଖିପାରିବେ। क्या बात है सर, क्या बात है सर! ମୁଁ କିଛି ଓନିଅନ୍ ନେଇଛି। ଓନିଅନ୍କୁ ମୁଁ ପିଲ୍ କରିଦେଇଛି। ମୁଁ ଆଗରୁ ଛଡ଼େଇକି ରଖିଛି। ଦେଖନ୍ତୁ, ଓନିଅନ୍କୁ ମୁଁ ପିଲ୍ କରିସାରିଲା ପରେ ଓନିଅନ୍କୁ ଟିକେ ଭଲ ଭାବେ ଧୋଇଦେବି। ଧୋଇଦେଲେ କ'ଣ ହେବ? ଯେତେବେଳେ ଓନିଅନ୍ଟା ଆମେ ଧୋଇଦେବା, ଆମ ଆଖିରେ ଯେତେବେଳେ ପ୍ରାୟ ଆମର କାଟିଲା ବେଳେ ପୋଡ଼େ, ସେତେବେଳେ ଆଉ ଓନିଅନ୍ କାଟିଲା ବେଳେ ଆମ ଆଖିଟା ବେଶୀ ପୋଡ଼ିବନି। कह दो कि ये झूठ है। ହେଇଛି। ଧୋଇ ସାରିଲା ପରେ ଦେଖନ୍ତୁ, ତାକୁ 1/2 ମୁଁ ତାକୁ କାଟିଦେବି। ମୁଁ ପ୍ରଥମେ ଆପଣଙ୍କୁ ସ୍ଲାଇସ୍ କଟିଂ ଶିଖେଇବି, ତାପରେ ଚପ୍ ବା କିମା କୁହନ୍ତି, ତାପରେ ମୁଁ କହିବି ଆପଣ ଡାଇସ୍ କଟିଂ ବା ଡାଇମଣ୍ଡ କଟିଂ କେମିତି କରାଯାଏ। ମୁଁ ଫାଳ ପିଆଜରେ ବି କେମିତି କହିବି ଆପଣଙ୍କୁ ଚପ୍ କରିବେ, ଆଉ ଗୋଟା ପିଆଜ ବି କେମିତି ଚପ୍ କରିବେ, ତାକୁ ବି ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ମୁଁ 1/2 କାଟି ଦେଇଛି। କାଟି ସାରିଲା ପରେ ତାପରେ ମୁଁ ତାକୁ ସାଇଜ୍ କରି ରଖିଦେଉଛି ଓନିଅନ୍କୁ। ଏଇ ରହିଗଲା ଆପଣଙ୍କର ଓନିଅନ୍। ତାପରେ ମୁଁ ଆପଣଙ୍କୁ ଓନିଅନ୍କୁ ଦେଖନ୍ତୁ କେମିତି ଧରିବେ। ତାର ଗୋଟେ ଆପଣ ଫାଷ୍ଟ ଟ୍ରିକ୍ ହେଉଛି ଓନିଅନ୍କୁ କିପରି ଧରିବେ, ଯେଉଁଥିରେ ଆପଣଙ୍କ ଫିଙ୍ଗର କଟି ନଯିବ। ଦେଖନ୍ତୁ, ପ୍ରଥମେ ଏଇଭଳି ଭାବେ। ଆକ୍ଚୁଆଲି ଏମିତି ଧରିବା କଥା ନୁହେଁ। ଯେତେବେଳେ ଫିଙ୍ଗର, ଦେଖନ୍ତୁ, ଟିକେ ମୋଡ଼ିକି ଧରିବେ ଆପଣ ଓନିଅନ୍କୁ, ଯେଉଁଟାକି ନାଇଫ୍ ଆପଣଙ୍କର ନଖରେ ନ ବାଜିକି, ଦେଖନ୍ତୁ କେଉଁ ଟାଇପ୍ରେ ବାଜିବ। ଏମିତି ନାଇଫ୍ ଯେତେବେଳେ ଆପଣ ଧରିବେ, ତାହେଲେ ଆପଣଙ୍କ ଆଙ୍ଗୁଳି କଟିବାର ଚାନ୍ସ ବହୁତ କମ୍ ଅଛି। ଦେଖନ୍ତୁ, ଏପରି ଭାବେ ଧରିବେ। ଆଉ ଦେଖନ୍ତୁ କିପରି ନାଇଫ୍ କିପରି ଚଲେଇବେ। ପ୍ରଥମେ ଦେଖନ୍ତୁ, ମୁଁ ଧୀରେ ଧୀରେ କଟିଂ କରିକି ଦେଖାଉଛି। ତାପରେ ଦେଖନ୍ତୁ, ଟିକେ ଫାଷ୍ଟ କାଟିଲି। ଏଇଭଳିଆ ଭାବରେ ଫାଷ୍ଟ କାଟିବେ। ତାପରେ ମୁଁ ଦେଖନ୍ତୁ ଆଉ ଗୋଟେ ଓନିଅନ୍ କାଟୁଛି। ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ। ଦେଖନ୍ତୁ କେମିତି ଧରିଛି ଆଉ କିପରି କାଟୁଛି। ଓନିଅନ୍ ଆପଣ ପ୍ରଥମେ ପ୍ରଥମେ ସ୍ଲୋ କାଟିବେ। ଦେଖନ୍ତୁ, କିଛି ଦିନ ଆପଣ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ନା, ଆପଣ ବି ଥରେ ପ୍ରାକ୍ଟିସ୍ କରି ଛାଡ଼ି ସାରିଲା ପରେ, ଯେପରି ଆପଣ ସାଇକେଲକୁ ଶିଖିଲା ପରେ ଶିଖିକି ଛାଡ଼ିଦେବେ ନା, ଆପଣ ଯେତେବେଳେ ବି ଚଲେଇବେ ସେତେବେଳେ ଚଲେଇ ପାରିବେ। ସେଇଭଳିଆ ଆପଣ ଥରେ ଆପଣ ଶିଖିକି ତାକୁ ଛାଡ଼ିଦେବେ, ତାକୁ ଯେତେବେଳେ ବି ଆପଣ ଓନିଅନ୍ କଟିଂ କରିବେ, ଆରାମସେ ଆପଣ କଟିଂ କରିପାରିବେ। ये बड़ी अच्छी बात कही आप। ନେକ୍ସଟରେ ଚପ୍ ଓନିଅନ୍। ଚପ୍ ଓନିଅନ୍ କିପରି କରିବା ବା କିମା ଓନିଅନ୍ କିପରି କରିବା? ଦେଖନ୍ତୁ, ମୁଁ ସେ ଫାଳ ପିଆଜକୁ ଷ୍ଟାଣ୍ଡ କରିକି ମୁଁ ଦୁଇରୁ ତିନି ଫାଳ ତାକୁ କରିଦେବି। ହାଫ୍ ଫାଳ କରିବି, ପୁରା ଫୁଲ୍ କଲେ ଯେମିତି ପୁରା କଟିଯିବ। ଦେଖନ୍ତୁ, 30 ଡିଗ୍ରୀ ଏଙ୍ଗେଲରେ ନାଇଫ୍କୁ ଧରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ମୁଁ ତାକୁ ଚପ୍ କରିବି। ଦେଖନ୍ତୁ, ପୁରା ବାରିକ ବାରିକ କିମା ହେଉଛି। ଏଇଭଳିଆ ଭାବରେ ଆପଣ ଯଦି ପ୍ରାକ୍ଟିସ୍ କରିବେ ନା, ଏଇଭଳି ଭାବରେ ଆପଣ ବି କାଟିପାରିବେ। ଦେଖନ୍ତୁ, ଲାଷ୍ଟକୁ ଯେଉଁ ଟିକେ ରହିଲା ସ୍ଲାଇସ୍, ତାକୁ ଫେରେ ଆଉ ଥରେ ମୁଁ କାଟିଦେବି। ଦେଖନ୍ତୁ ଆପଣ, ଏଇଭଳିଆ ଭାବରେ ଚପ୍ ହେଇଗଲା। ନେକ୍ସଟ ମୁଁ ଆପଣଙ୍କୁ କହିବି ଯେ ଗୋଟା ଓନିଅନ୍, ଆମର ହୋଲ୍ ଓନିଅନ୍କୁ କିପରି ଚପିଂ କରାହେବ। ଦେଖନ୍ତୁ, ଏଇଭଳିଆ ଭାବରେ 30 ଡିଗ୍ରୀ, ମନେ ରଖନ୍ତୁ, 30 ଡିଗ୍ରୀ ଏଙ୍ଗେଲରେ ଯେମିତି ନାଇଫ୍ ଟିକେ ଟିକେ ଉଠେଇକି ରଖିବେ। ତାପରେ ଆପଣ କଟିଂ କରିବା ପାଇଁ ଫୁଲ୍ କଟିଂ କଲେ ଆପଣ ଯଦି ପିଆଜଟା ପୁରା କଟିଯିବ। କିନ୍ତୁ ସେମିତି ନ କରି ଦେଖନ୍ତୁ, ଏଇଭଳିଆ ଭାବରେ କଟିଂ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବେ। ଦେଖନ୍ତୁ, ଏଇଭଳିଆ ଭାବରେ କଟିଂ କରିବେ। ମୁଁ ଯେବେ ପ୍ରଥମେ ହୋଟେଲ ଇଣ୍ଡଷ୍ଟ୍ରିରେ ଚପିଂ କଲେ କି ଆପଣ କଟିଂ ଫଟିଂ ଶିଖିଲି, ମୋତେ ୱାନ୍ ମନ୍ଥ ଲାଗିଗଲା ସେଠି ମୋତେ କଟିଂ ଶିଖିବା ପାଇଁ। କାହିଁକିନା ଏତେ ଭଲ ଭାବେ ମୋତେ କେଉଁ ଶିଖାଉନଥିଲେ। ମୁଁ ଫେର ଧୀରେ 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 ପ୍ରାକ୍ଟିସ୍ କରିକି ଶିଖିଲି ସେଇ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଭଲ ଭାବେ ଶିଖାଇ ଦେଉଛି। ଆପଣ ଚାହିଁଲେ ବି 4-5 ଦିନ ଭିତରେ ଯଦି ଆପଣ ଟିକେ ଘରେ ବି ପ୍ରାକ୍ଟିସ୍ କରିବେ ନା, ପୁରା ଆପଣ ଏଇ ସ୍କିଲ୍ ପୁରା ଭଲ ଭାବେ ଶିଖିପାରିବେ। ଦେଖନ୍ତୁ, ଏଇ ମୁଁ ଏଇଭଳିଆ ଭାବେ ତାକୁ ଦୁଇ ଫାଳ କରିଦେଲି ଓନିଅନ୍କୁ। ଓନିଅନ୍କୁ କାଟି ସାରିଲା ପରେ ତାକୁ ଦେଖନ୍ତୁ, ତାକୁ ଆରାମସେ ଫିର୍ ସେଇଭଳିଆ ଯେମିତି ଚପିଂ କରିଥିଲି, ସେମିତି ଚପିଂ କରିଦେବି। ଲାଷ୍ଟକୁ ଯେଉଁ ସ୍ଲାଇସ୍ ପିଆଜ ବଞ୍ଚୁଛି, ତାକୁ ବି ଆପଣ ବୁଲେଇକି ଫେର ଆଉ ଥରେ ଏଇଭଳିଆ ଭାବେ ଚପିଂ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଫାଇନ୍ ଚପ୍ ହେବନି। ଫିର୍ ବି ଆପଣ ଧୀରେ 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 ପ୍ରାକ୍ଟିସ୍ କଲେ ବହୁତ ଜଲ୍ଦି ଆପଣ ଏଇ ଟାଇପ୍ର କାଟିପାରିବେ। बात तो सही है। ମୁଁ ହୋଲ୍ ଓନିଅନ୍ରେ କିପରି ଚପ୍ କରାଯାଏ ସେ ବିଷୟରେ ଶିଖେଇଦେଲି। ତାପରେ ନେକ୍ସଟ ଆପଣଙ୍କୁ ମୁଁ କହୁଛି ଯେ ଆପଣଙ୍କର ଡାଇସ୍ ଓନିଅନ୍ କିପରି କଟାଯିବ ବା ଡାଇମଣ୍ଡ କୁହନ୍ତି, ଡାଇମଣ୍ଡ କଟିଂ ଓନିଅନ୍। ଓନିଅନ୍ ଦେଖନ୍ତୁ ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ବ୍ୟାକ୍ ସାଇଡ଼୍ କି ଆପଣ ସେଇଟାକୁ ଆପଣ କାଟିବାକୁ ପଡ଼ିବ ପ୍ରଥମେ। ତାକୁ କାଟି ସାରିଲା ପରେ ଓନିଅନ୍ ଆପଣଙ୍କର ଯେଉଁ ଗୋଟା ଗୋଟା ଆପଣଙ୍କୁ ଲାଗିଯାଏ, ଓନିଅନ୍ ଲାଗିଯାଏ, ସେମିତି ଲାଗିବନି। ତ ତାକୁ ଦେଖନ୍ତୁ କାଟିଦେଲି। କାଟି ସାରିଲା ପରେ ତାକୁ ଟିକେ ଏଙ୍ଗେଲରୁ ଫାଷ୍ଟ କଟା ହେବ, ତାପରେ ଫେର୍ ସିଧା କଟା ହେବ, ତାପରେ ଫେର୍ ଏଙ୍ଗେଲରେ କଟା ହେବ। ଏମିତି କଟିଂ କଲେ କ'ଣ ହେବ ନା, ଏଇଟା ଡାଇମଣ୍ଡ କଟିଂ, ତାର ଗୋଟେ ସେପ୍ ପଳେଇ ଆସିବ, ଓନିଅନ୍ର ଗୋଟେ ସେପ୍ ପଳେଇ ଆସିବ। ତାପରେ ଦେଖନ୍ତୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଛଡ଼େଇ ଦେବି, ସେ ଅଟୋମେଟିକ୍ ଛାଡ଼ିଯିବ। ଯଦି ଆପଣ ନ ଛଡ଼େଇବେ ବି ଅଟୋମେଟିକ୍ ଯେତେବେଳେ ଆପଣ ଫ୍ରାଇ ପ୍ୟାନ୍ରେ ପକାଇବେ ନା, ସେ ଗୋଟା ଗୋଟା ସବୁ ବାହାରି ପଡ଼ିବ। ଦେଖନ୍ତୁ ମୁଁ ପୁରା ଗୋଟା ଗୋଟା କରି ଆପଣଙ୍କୁ ଛଡ଼େଇକି ଦେଖିଦେଉଛି। ଏ ପୁରା ଡାଇମଣ୍ଡ କଟିଂ ସେପ୍ ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ ଆସିଛି। ଆପଣ ବି ଏମିତି କଟିଂ କରିପାରିବେ। ଓକେ, ଆମର ଡାଇମଣ୍ଡ କଟିଂ ହେଇଗଲା। ନେକ୍ସଟ ମୁଁ କହିବି ଯେ ପିଆଜ ଆପଣ କେମିତି ଫାଷ୍ଟ କାଟିବେ। ଓନିଅନ୍କୁ ଫାଷ୍ଟ କାଟିବା ପାଇଁ ପ୍ରଥମେ ଦେଖନ୍ତୁ ତାର ଗୋଟେ ଅଲଗା ଆଉ ଗୋଟେ ଟ୍ରିକ୍ ଅଛି। ଓନିଅନ୍କୁ ଫାଷ୍ଟ କାଟିବା ପାଇଁ ପ୍ରଥମେ ଦେଖନ୍ତୁ ଓନିଅନ୍କୁ ତ ମୁଁ ଯେମିତି କହିଥିଲି ସେମିତି ଧରିବେ। ଧରି ସାରିଲା ପରେ ଦେଖନ୍ତୁ ତାକୁ ଆମର ଯେମିତି ଓନିଅନ୍ କାଟନ୍ତି ତାର ଓଲଟାଟା କାଟିବାକୁ ପଡ଼ିବ। ଯଦି ଆପଣ ଫାଷ୍ଟ କାଟିବେ, ଫାଷ୍ଟ କିନ୍ତୁ ଆପଣ ଫାଷ୍ଟ ପ୍ରଥମେ ପ୍ରଥମେ ହେବନି, ଯେତେବେଳେ ଆପଣଙ୍କ ଏକ୍ସପିରିଏନ୍ସ ହେଇଯିବ ନା, ଆପଣ ବହୁତ ଫାଷ୍ଟ କାଟିପାରିବେ। ଦେଖନ୍ତୁ ଏଇଭଳିଆ ଭାବରେ ଯେତେ ଫାଷ୍ଟ କହିବେ ସେତେ ଫାଷ୍ଟ କାଟିପାରିବେ। ଯେତେବେଳେ ଆପଣ ଦେଖିଥିବେ ଗୁପଚୁପ୍ ଖାଇଲା ବେଳେ କି ଆପଣ ଚାଟ୍ ଖାଇଲା ବେଳେ ସେମାନେ ବହୁତ ଫାଷ୍ଟ କାଟନ୍ତି, ସେ ଏଇଭଳିଆ ଭାବରେ କାଟନ୍ତି। କିନ୍ତୁ ଆପଣଙ୍କର ନାଇଫ୍ରେ ସାର୍ପନେସ୍ ଥିବା ଦରକାର ବା ଛୁରୀରେ ଆପଣଙ୍କର ଧାର ଥିବା ନିହାତି ଦରକାର, ତାପରେ ଯାଇ ଆପଣ ବହୁତ ଫାଷ୍ଟ କାଟିପାରିବେ। ଆଶା କରୁଛି ଓନିଅନ୍ କଟିଂ ଆପଣ ଭଲ ଭାବରେ ଜାଣିପାରୁଥିବେ, ଓନିଅନ୍ କଟିଂ କିପରି କରାଯାଏ, ଓନିଅନ୍ କଟିଂର ନେମ୍ କ'ଣ। ଯଦି ଆପଣ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।